ଯଦି ଆମେ ଗୋଟେ ଦେଖିଲେ ଯେ ଗୋଟେ ପିଲାକୁ କି ଗୋଟେ ବଡ଼ ଲୋକକୁ ଫିଟ୍ସଟେ ହେଲା, ସେ ହଠାତ୍ରେ ପଡ଼ିଯିବ, ଖେଳୁଥିବ, ବସିଥିବ, ଯେଉଁଠି ହଉ, ପ୍ରଥମ ହେଉଛି ପ୍ୟାନିକ୍ ହେବେନି। ପ୍ୟାନିକ୍ କରିକିରି ଷ୍ଟେ କାମ୍। ନିଜେ ଆଗ ପ୍ୟାନିକ୍ ହେବେନି। ପ୍ୟାନିକ୍ ନ କରିକି ତାକୁ ଯେତେବେଳକୁ ତାର ହାତ ଗୋଡ଼ ଛାଟି ଛାଟି ହେଉଥିବ, ମୁଣ୍ଡଟା ପିଟି ହେଉଥିବ, ହାତ ଗୋଡ଼ ଛାଟି ହେଉଥିବ, ପ୍ରଥମ ଦେଖିବେ ଯେ କେଉଁଠି ତା ଦେହରେ ଇଞ୍ଜୁରି ହେଉଛି। ମାନେ ମୁଣ୍ଡଟା ତଳେ ବାଡ଼େଇ ହେଉଥିବ, ତାହେଲେ ଗୋଟେ ଲୁଗାଟେ କି ଗୋଟେ ତକିଆଟେ କି ଯାହା ବି ଅଛି ତଳେ ଦେବେ। ଧର କହୁଣୀଟା ପିଟି ହେଉଥିବ, ତାହେଲେ କହୁଣୀଟା ଦେବେ। ଏ ଫିଟ୍ସଟା ହେଲା ଭିତରେ କେତେ ସମୟ ପର୍ଯ୍ୟନ୍ତ ହୁଏ? ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ହୁଏ, ତାପରେ ବନ୍ଦ ହେଇଯିବ। ଏଇଟା ତାର ସେଲ୍ଫ ଲିମିଟିଂ। କିନ୍ତୁ ତା ହାତରେ ଚାବି, ଛୁରୀ, ଜୋତା ଶୁଙ୍ଘା, ଏଗୁଡ଼ାକ ସବୁ କିଛି କରିବେ ନାହିଁ। ତାପରେ ଡିଫରେଣ୍ଟ କାଇଣ୍ଡ ଅଫ ମିଥ୍ ଅଛି। ଅନେକ ସମୟ ଆମେ ପୁରା, ଦେଖିଛେ ଏବେ ଯେ ବି ପାଦରୁ ଚପଲ କାଢି ଶୁଙ୍ଘେଇବା। ଏକଦମ ମିଥ୍ ଅଛି। ଚପଲ ଶୁଙ୍ଘେଇବେନି, ହାତରେ କୌଣସି ପ୍ରକାର, ପାଟି ଭିତରେ କୌଣସି ପ୍ରକାର ଛୁରୀ, ଚାମଚ, ଆଙ୍ଗୁଠି କିଛି ପୁରେଇବେନି। ଏଇଟା ହବ, ତା ହାତ ଗୋଡ଼ ଛଟ ଛଟ ହେଇକିରି ପୁଣି ଆସ୍ତେ ସେ ନିଜେ ବନ୍ଦ ହେବ, ଆପେ ଆପେ ବନ୍ଦ ହେବ।